ପାର୍ଟିକୁ ଯିବା ପୂର୍ବରୁ ମେକଅପ୍। ବିବାହ ବା ପାର୍ଟି ଅବସରରେ ମେକଅପ୍ କରି ନିଜକୁ ସଜାଇ ହେବାର କିଛି ଉପାୟ। କୌଣସି ପାର୍ଟିକୁ ଯିବା ପୂର୍ବରୁ ପ୍ରଥମେ ନିଜର ବୟସ, ସମୟ ଓ ସେହି ଅବସରକୁ ଧ୍ୟାନରେ ରଖିବେ, କାରଣ ଏହିସବୁ ପ୍ରତି ଗୁରୁତ୍ୱ ଦେଇ ମେକଅପ୍ ନେଲେ ଜଣେ ସ୍ୱାଭାବିକ ଓ ଆକର୍ଷକ ଦେଖାଯିବେ। ସବୁବେଳେ ନିଜ ଦେହର ରଙ୍ଗର ବିପରୀତ ରଙ୍ଗର ପୋଷାକ ହିଁ ପରିଧାନ କରନ୍ତୁ। ପ୍ରଥମେ କ୍ଲିଞ୍ଜିଂ ମିଲ୍କରେ ମୁହଁକୁ ଉତ୍ତମ ରୂପେ ସଫା କରି ପାଣି ଦ୍ୱାରା ଧୋଇ ଦିଅନ୍ତୁ। ପୁରା ମୁହଁ ଓ ବେକର ମେକଅପ୍ ଲଗାଇବା ପୂର୍ବରୁ ଗୋଟିଏ ବରଫ ଟୁକୁଡ଼ା ଦ୍ୱାରା ଘଷି ଦିଅନ୍ତୁ। ଦିନରେ ପାଉଡ଼ର ଭଳି ପ୍ରସାଧନ ବ୍ୟବହାର କରିବେ ଓ ରାତିରେ କ୍ରିମ୍ ଭଳି ପ୍ରସାଧନ ବ୍ୟବହାର କରନ୍ତୁ। ମାସରେ ଥରେ ଫେସିଆଲ୍ ଓ ବ୍ଲିଚ୍ କରିନିଅନ୍ତୁ, ତାହାଦ୍ୱାରା ଆପଣଙ୍କର ତ୍ୱଚା କୋମଳ ରହିଥାଏ। ଫାଉଣ୍ଡେସନ୍ ବା ଫେସିଆଲ୍ ପାଉଡ଼ର ବ୍ୟବହାର କରନ୍ତୁ। ରୋଜ୍ ପାଉଡ଼ର ଆପଣ ବ୍ୟବହାର କରୁଥିବେ, କିନ୍ତୁ ରାତି ସମୟରେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଇତ୍ୟାଦି ରଙ୍ଗର ପାଉଡ଼ର ବ୍ୟବହାର କରନ୍ତୁ। ମେକଅପ୍ ସମୟରେ ଆଖିର ପ୍ରସାଧନ ନିଖୁଣ ଓ ନିର୍ଭୁଲ ହେବା ଦରକାର, କାରଣ ଆଖିର ସୌନ୍ଦର୍ଯ୍ୟ ମୁଖ ସୌନ୍ଦର୍ଯ୍ୟର କେନ୍ଦ୍ରବିନ୍ଦୁ। ଉପର ଆଖିପତାରେ ଠିକ୍ ଧୀରେ ଧୀରେ କଳା ରଙ୍ଗର ତରଳ ଲାଇନର୍ ଲଗାନ୍ତୁ। ଆଖିପତାରୁ ଆରମ୍ଭ କରି ଭ୍ରୂଲତା ପର୍ଯ୍ୟନ୍ତ ଧୂସର କିମ୍ବା ତାମ୍ର ବର୍ଣ୍ଣର ଆଇସ୍ୟାଡ଼ୋ ଲଗାନ୍ତୁ। ଆଇବ୍ରୋକୁ ଠିକ୍ ରୂପେ ଦେବା ପାଇଁ ଆଇବ୍ରୋ ପେନସିଲ୍ ବା ଆଇବ୍ରୋ ବ୍ରଶର ବ୍ୟବହାର କରନ୍ତୁ। ଆଖିରେ ମସ୍କୋରା, ଆଇଲାଇନର୍, କାଜଲ, କୃତ୍ରିମ ପତା ଲେନ୍ସ ପ୍ରସାଧନଗୁଡ଼ିକ କୌଣସି ଏକ ବିଶେଷ ଅବସରରେ ହିଁ ଆଖିକୁ ଅଧିକ ଆକର୍ଷଣ କରିବା ପାଇଁ ବ୍ୟବହାର କରନ୍ତୁ। ମୁଣ୍ଡ ସଫା କରିବା ସମୟରେ କଣ୍ଡିସନରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାଳରେ ଲଗାଇ ରଖନ୍ତୁ। ବେଶୀ ସମୟ ଧରି କଣ୍ଡିସନର ବାଳରେ ରଖିବା ଦ୍ୱାରା ସେଥିରେ ଥିବା ଆଲକହଲ ପରିମାଣ ବାଳର ଚମକ ନଷ୍ଟ କରିଥାଏ। ବାଳ ମୂଳରେ ଥିବା ତୈଳ ଗ୍ରନ୍ଥିକୁ କାର୍ଯ୍ୟରତ ରଖିବାକୁ ହେଲେ ସପ୍ତାହରେ ଥରେ ହେୟାର ମାସ୍କ ବ୍ୟବହାର କରନ୍ତୁ। ବ୍ଲସର୍ ଅଧିକା ଗାଢ଼ ଲଗାନ୍ତୁ ନାହିଁ। ଏହାକୁ ମେକଅପ୍ କରିବା ପାଇଁ କ୍ରିମ୍ ବ୍ଲସର୍ ପାଉଡ଼ର ପ୍ରଥମେ ଲଗାନ୍ତୁ, ପରେ ସାମାନ୍ୟ ଟ୍ରାନ୍ସଲୁସେଣ୍ଟ ପାଉଡ଼ର ଲଗାଇ ରୋଜ୍ ପିଙ୍କ ପାଉଡ଼ର ବ୍ଲସ୍ ଗାଲରେ ଲଗାନ୍ତୁ। ଏହିପରି କରିବା ଦ୍ୱାରା ବହୁତ ସମୟ ଧରି ବ୍ଲସର୍ ରହିବା ସହ ଗାଲର ଚମକ ଆଉ ସୌନ୍ଦର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରସ୍ଫୁଟିତ ହୋଇଥାଏ। ଦିନବେଳା ନେଚୁରାଲ୍ କଲର୍ ଲିପଷ୍ଟିକ୍ ଓ ରାତି ସମୟରେ ଗାଢ଼ ଲିପଷ୍ଟିକ୍ ଯେପରିକି cream colour, glossy, red colour ବ୍ୟବହାର କରନ୍ତୁ। ଓଠ ପତଳା ହୋଇଥିଲେ ନେଚୁରାଲ୍ ଲିପ୍ ଲାଇନ୍ ଦ୍ୱାରା ବାହାର ପାଖରେ ଆଉଟଲାଇନ୍ ଦିଅନ୍ତୁ ଏବଂ ଓଠ ମୋଟା ହୋଇଥିଲେ ଭିତର ପାଖରେ ଆଉଟଲାଇନ୍ ଦିଅନ୍ତୁ। ପତଳା ଓଠ ପାଇଁ ହାଲକା ରଙ୍ଗର ଏବଂ ମୋଟା ଓଠ ପାଇଁ ଗାଢ଼ା ରଙ୍ଗର ଲିପଷ୍ଟିକ୍ ବ୍ୟବହାର କରନ୍ତୁ। ପତଳା ଓଠରେ ଲିପ୍ ଗ୍ଲସ୍ ଲଗାଇବା ସହ ମୋଟା ଓଠରେ କ୍ରିମ୍ ବା ଚମକଦାର ଲିପଷ୍ଟିକ୍ ପ୍ରୟୋଗ କରନ୍ତୁ।